କାଲି ଥିଲା ସୋମବାର। ମୁଁ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ଯାଇ ଗାଧୋଇ ପଡ଼ି ଆସିଲି। ଗାଧୋଇ ସାରି ସିନ୍ଦୁର ଟିକେ ଲଗେଇଦେଲି। ସିନ୍ଦୁର ଲଗେଇ ସାରିଲା ପରେ ମନ୍ଦିର ଯିବା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କଲି। ମନ୍ଦିର ଯିବା ପାଇଁ କଦଳୀ, କ୍ଷୀର, ଲହୁଣୀ, ବେଲପତ୍ର, ଫୁଲ ସବୁ ସଜାଡ଼ି ପହଞ୍ଚିଗଲି ମନ୍ଦିରରେ। ମନ୍ଦିରରେ ପହଞ୍ଚି ଯାଇ ନନ୍ଦୀ ମହାରାଜଙ୍କୁ ଟିକେ ଦର୍ଶନ କରି, ତାପରେ ଭିତରକୁ ଯାଇ ନନାକୁ ପୂଜା ଥାଳି ବଢ଼େଇ ଦେଇ ଆସିଗଲି ଦେବଦେବ ମହାଦେବଙ୍କ ପାଖରେ ଦୀପ ଟିକେ ଲଗେଇ ସାରିବା ପରେ ବାହାରେ ଥିବା ପାର୍ବତୀ, କାର୍ତ୍ତିକ, ଗଣେଶ, ହନୁମାନ ସମସ୍ତଙ୍କରେ ବୁଲି ବୁଲି ମୁଣ୍ଡିଆ ମାରି ସାରିଥିଲି। ତାପରେ ଘରକୁ ଫେରିଥିଲି। ଘରକୁ ଫେରି ସାରି ତିନୋଟି ମାଳ କରିବାର ଥିଲା। ମାଳ କରିବାର କାରଣ, ଆଜି ଥିଲା ଜଗନ୍ନାଥ ମୂର୍ତ୍ତି ଆଉ ବୃନ୍ଦାବତୀ ମାଙ୍କର ପ୍ରତିଷ୍ଠା। ତାପରେ ନନା ଆସି ଘରେ ପହଞ୍ଚି ଯାଇଥିଲେ। ତାଙ୍କୁ ଟିକେ ଲେମ୍ବୁ ପାଣି କରି ଦେଇ ଦେଇଥିଲି। ବାହାରେ ଥିବା ଅବଢ଼ା କୁଡ଼ର ତୁଳସୀଟିକୁ ଆଣି ନନାଙ୍କ ପାଖରେ ଥୋଇଦେଲି। ନନା ତାଙ୍କର ପୂଜା ପାଇଁ ସବୁ ଆୟୋଜନ ଆରମ୍ଭ କଲେ। ତାପରେ ପୂଜା ଆରମ୍ଭ ହେଲା। ଓମ୍ ଶ୍ରୀଂ କ୍ଲୀଂ କ୍ଲୀଂ ବଟ ଧ୍ୟାୟଣେ ନାସ୍ତି ଦୁର୍ଗତି ପରମତ୍ୱଂ ଚ ବଟୁ ସ୍ୱୟଂ ବ୍ରହ୍ମା। ଆମ୍ବ ଡାଳରେ ସ୍ୱସ୍ତିକ ଆଙ୍କିଥିବା ପତ୍ରଟିକୁ ଠାକୁର ଘର ଦୁଆର ମୁହଁରେ ବାନ୍ଧିଥିଲି। ହୋମ ଆରମ୍ଭ ହେଲା। ଯଦି ସତ୍ୟମ ସତ୍ୟମ ହୁଁ ଦୁର୍ଗେ ଭଗବତୀ ସମୟ। ଓମ୍ ହ୍ରୀଂ ସ୍ୱାହା ଇଦଂ କାଳିଆସାନିରେତି। ଓମ୍ ହ୍ରୀଂ ସ୍ୱାହା ଇଦଂ କାଳିଆ ପୂଜା ସମ୍ପୂର୍ଣ୍ଣ ହୋଇଯାଇଥିଲା। ପୂଜା ସମ୍ପୂର୍ଣ୍ଣ ହୋଇସାରିଲା ପରେ ବୃନ୍ଦାବତୀଙ୍କ ଉପରେ ତୁଳସୀ ସ୍ଥାପନ କରି ପାଣି ଦେଇ ଦେଇଥିଲେ। ମୁଁ ଆସି ଯାଇଥିଲି ରୋଷେଇ ଘରକୁ। କ୍ଷୀରି ପ୍ରସ୍ତୁତ କରିବାର ଥିଲା। କ୍ଷୀରି ପ୍ରସ୍ତୁତ ସରିଲା ପରେ ଭଗବାନଙ୍କ ପାଖରେ ପ୍ରସାଦ ଲାଗିହେଲା। ଦେଖା ହେବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।